ଅଜା ଆଈ। ବଙ୍କୁଲି ବାଡ଼ିଟି ହାତରେ ଧରି ବାଙ୍କ ଅଜା ଗଲେ ବଜାର କରି। କାଙ୍କଡ଼ ପୋଟଳ କିଣିଲେ କେତେ, 20 ଟଙ୍କାକୁ ମିଳିଲା ଯେତେ। ଆଈର ପସନ୍ଦ କାଙ୍କଡ଼ ଭଜା, ଆଈ ମନ ଜାଣି ଆଣିଲେ ଅଜା। ବେସର ସାକର ବାଢ଼ିଲେ ଆଈ, ପେଟେ ଖାଇ ଅଜା ମାରିଲେ ହାଇ। ଆସ ପଢ଼ିବା, ଶବ୍ଦ ଓ ବାକ୍ୟ ଲେଖିବା। କାଙ୍କଡ଼, ବାଙ୍କ, ଝଙ୍କାଳିଆ, ବଙ୍କୁଲି ବାଡ଼ି, ଅଙ୍କ, ଅଙ୍କା ବଙ୍କା, ଆତଙ୍କ, ରଙ୍କ, ପଙ୍କଜର ଘର। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କର ବାଡ଼ିରେ ପଶି।